ଶୁଭ ସକାଳ ପିଲାମାନେ। ସମସ୍ତେ କେମିତି ଅଛ? ଘରେ ଅଛ ନାଇଁ? ଭଲରେ ଥିବ ମୁଁ ଜାଣିଛି। ଏବେ ତ କରୋନା ସମୟ, ଆମେମାନେ କେହି ଘରୁ ବାହାରକୁ ଯାଉନଥିବା, ସେଥିପାଇଁ ଘରେ ରହିକି ଆମେ କିଛି ପାଠ ପଢ଼ିଦେବା, ନା କ'ଣ କହୁଛ? ତାହେଲେ ପିଲାମାନେ, ଆମେ ସବୁ ରେଡ଼ି ହେଇଯିବା। ଆଜି ଗୋଟେ ମଜାଳିଆ ପାଠ ପଢ଼ିବା। ଆଜି ଆମେ ଦେଖିବା, ଆସ ଛବି ଦେଖି ଶବ୍ଦ କହିବା। ଏବେ ମୁଁ କିଛି ତୁମକୁ ଛବି ଦେଖେଇବି, ଆଉ ତୁମେ ଛବି ଦେଖିବ, ଛବି ଦେଖି ଦେଖି କିଛି ଶବ୍ଦ କହିବ। ଏବେ ଗୋଟେ ଆମେ ଛବି ଦେଖୁଥିବା। ଏଇଟା କ'ଣ? ଏଇଟା ହେଉଛି ଗଛ। ଗ ଆଉ ଛ, ଗଛ। ଆଚ୍ଛା, ଗଛରୁ ଆମେ ଅମ୍ଳଜାନ ପାଉଛେ ନା କ'ଣ? ସେଥିପାଇଁ ଆମେ ବଞ୍ଚିଛେ ଆମେ ସବୁ। ଏବେ ଆଉ ଗୋଟେ ଛବି ଦେଖୁଥିବା। ଏଇଟା କ'ଣ? ଏଇଟା ହେଉଛି ଘର। ଘ ଆଉ ର, ଘର। ଏଇ ଘରେ ଆମେ ସବୁ ରହୁ, ଆରାମସେ ଏଇଠି ଆମେ ବସବାସ କରୁ। ଏବେ ଆମେ ଆଉ ଗୋଟେ ଛବି ଦେଖୁଛେ। ଏଇଟା କ'ଣ? ଏଇଟା ଗୋଟିଏ ବଗ। ଏଇଟା ଇଏ କ'ଣ କରେ? ପାଣିରୁ ମାଛ ସବୁ ଖୋଜିକି ଖାଇଦିଏ। କେମିତି ଚାହିଁଛି ଦେଖ ପାଣିକି। ଆଚ୍ଛା, ଏବେ ଆଉ ଗୋଟେ ଛବି ଦେଖୁଛେ। ଏଇ ଛବିରେ ଦେଖ, ଚାରି ଦିଗକୁ ରାସ୍ତା ଅଛି। ଏଇଟା କେଉଁ ଜାଗା? ଏଇଟା ହେଉଛି ଛକ ଜାଗା। ସେଥିପାଇଁ ଗାଡ଼ି ମଟର ଚଳାଚଳ ବି କରୁଛି। ଚାରିକଡ଼କୁ ରାସ୍ତା ଅଛି। ଆଚ୍ଛା, ଏଇଟା କ'ଣ ଦେଖୁଛେ? ଏଇଟା ଆମେ ଗୋଟେ ବଣ ଦେଖୁଛେ। ୟାକୁ ବନ ମଧ୍ୟ କୁହନ୍ତି। ବ ଆଉ ଦନ୍ତେନ, ବନ। ତାପରେ ଆମେ ଏଠୁ ମଧ୍ୟ ବହୁତ ଉପକାର ମଧ୍ୟ ପାଇଥାଉ। ବଡ଼ ହେଲେ ସେସବୁ ଜାଣିବା। ଏଇଟା ଆମେ କ'ଣ ଦେଖୁଛେ? ଆମେ ଏବେ ଗୋଟେ ଖଟର ଛବି ଦେଖୁଛେ। ଏଠି ଆମେ ଶୋଇଥାଉ। ଖ ଆଉ ଟ, ଖଟ। ତାପରେ ଏଇଟା କ'ଣ ଦେଖୁଛ? ଏଇଟା ହେଉଛି ଚଟ। ଏଥିରେ ଆମେ ବସିକି ପୂଜା ପାଠ କରିଥାଉ, ଖାଉ, ଖାଇଥାଉ। ଏଟାକୁ ମଧ୍ୟ ଆସନ ମଧ୍ୟ କୁହାଯାଏ। ଏବେ ଆଉ ଗୋଟେ ଛବି ଦେଖୁଛ। ଏଇଟା କ'ଣ? ଚକ। ଏଥିରେ ଗାଡ଼ି ଚଲେଇବାରେ ସହଜ ହୋଇଥାଏ। ଚ ଆଉ କ, ଚକ। ଆଚ୍ଛା, ଏଇଟା କ'ଣ ଦେଖୁଛ? ଏଇଟା ଗୋଟେ ପର ଦେଖୁଛ, ପକ୍ଷୀମାନଙ୍କ ପାଖରେ ଥାଏ। ପ ଆଉ ର, ପର। ଏହାଦ୍ୱାରା ସେମାନେ ଉଡ଼ି ଉଡ଼ି ବହୁତ ଦୂରକୁ ଯାଇପାରନ୍ତି। ଏବେ ଆମେ ଆଉ ଗୋଟେ ଛବି ଦେଖିଲେ। ଏଇଟା କ'ଣ ଦେଖୁଛେ? ଏଇଟା ଗୋଟେ ବରଗଛର ଛବି ଦେଖୁଛେ। ଏହାର ଆଉ ଗୋଟେ ନାଁ ଅଛି, ତାକୁ କୁହାଯାଏ ବ ଆଉ ଟ, ବଟ। ଏବେ ଗୋଟେ ଫୁଲ ଦେଖୁଛେ। ଏ ଫୁଲର ନାମ କ'ଣ? ଏଇଟା ହେଉଛି ଟଗର ଫୁଲ। ଟ ଗ ର, ଟଗର ଫୁଲ। ଏହି ଫୁଲ ଠାକୁରଙ୍କ ପୂଜାରେ ଲାଗିଥାଏ। ଏବେ ଆମେ ଆଉ ଗୋଟେ ଛବି ଦେଖୁଛେ। ଏହାକୁ କ'ଣ କୁହନ୍ତି? ଏହାକୁ ରବର କୁହନ୍ତି। ର ବ ର। ଆମେ ଯେଉଁ ପେନସିଲରେ ଲେଖୁ ଖାତାରେ, ଏହି ରବର ଦ୍ୱାରା ଆମେ ଲିଭେଇଥାଉ। ଏବେ କ'ଣ ଦେଖୁଛ? ଏବେ ଆମେ ଗୋଡ଼ ହାତରେ ନଖ ଦେଖୁଛେ। ନଖ କେହି ରଖିବାନି। ନଖ ରଖିଲେ ଖାଦ୍ୟ ଖାଇବା ସମୟରେ ତାହା ଆମ ପେଟ ଭିତରକୁ ଯାଇକି ରୋଗ ସୃଷ୍ଟି ହୋଇଥାଏ। ଏବେ କ'ଣ ଦେଖୁଛେ? ଏବେ ଆମେ ଗୋଟେ ନଳର ଚିତ୍ର ଦେଖୁଛେ। ଏହା ହେଉଛି ନଳ, ଦନ୍ତେନ ଆଉ ଳ, ନଳ। ଏହାଦ୍ୱାରା ପାଣି ବାହାରୁଛି। ଏବେ ଆମେ କ'ଣ ଦେଖୁଛେ? ଏବେ ଗୋଟେ ଘଟ ବସିଥିବାର ଚିତ୍ର ଦେଖୁଛେ। ଯେଉଁଦିନ ଆମ ଘରେ କିଛି ପୂଜା ପାଠ ଥାଏ କିମ୍ବା ଆମେ ପରୀକ୍ଷା ଦେଇତେ ଗଲାବେଳେ ଏ ଘଟ ବସେଇଥାଉ ନା। ଘ ଆଉ ଟ, ଘଟ। ଏବେ ଆମେ କ'ଣ ଦେଖୁଛେ? ଏବେ ଆମେ ଗୋଟେ ଚପଲର ଚିତ୍ର ଦେଖୁଛେ। ଏଇ ଚପଲରେ ଆମେ ପିନ୍ଧିକି ବାହାରେ ସବୁବେଳେ ବୁଲିଥାଉ, ନହେଲେ ଆମକୁ କ'ଣ ହୁଏ? ଆମ ଗୋଡ଼କୁ କାଟେ। ଧନ୍ୟବାଦ ପିଲାମାନେ। ତମେ ଏହାକୁ ଭଲ ଭାବରେ ଦେଖିବ, ଶୁଣିବ ଆଉ ମନେ ରଖିବ, ହେଲା? ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯେତେବେଳେ ନୂଆ ନୂଆ ପାଠ ଆସିବ ଦେଲେ ତୁମେମାନେ ସହଜରେ ଜାଣିପାରିବ। ଧନ୍ୟବାଦ।